ଯେତିକି ଅଛି ମାନେ ଅଙ୍ଗ ପ୍ରତ୍ୟଙ୍ଗ ଆମେ ତା ବିଷୟରେ ସବୁ ନାଁ ଜାଣିବା ଠିକ ଅଛି ଜାଣିବା ତ ହଁ ଆମେ ଏଇଟା ଜାଣିଛେ ନା ଦେଖିଆ କହିଲ ଏଇଟା କଣ ହାତ ଏଇଟା କଣ ଏଇଟା ହଉଛି ଆଙ୍ଗୁଠି ଆଉ ଏଇଟା ହଉଛି ଏଇଟା ଟୋଟାଲ ଏଇଟା ପୁରା ଏଇଟା କଣ ପାପୁଲି ହଁ ହେଲା ଆଉ ହଉଛି ଏଇଟା କଣ ବେକ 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 ହେଲା ତାପରେ ତାପରେ କଣ କରିବା ଏଇଟା କଣ ଗୋଡ଼ ଏଇଟା ଜଙ୍ଘ ଆଉ ଏଇଟା ପାଦ ହେଲା ଆଉ ଏଇଟା ଆଙ୍ଗୁଠି ଆଉ ପଛପଟ ପିଠି ହେଲା ଆଉ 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 ଏଇଟା ଛାତି ସବୁ ଜାଣିଛେ ନା ଆଉ ଏଇଟା ଏଇଟା पेट ना और एटा आंटू आंटू और एटा कहुणी एटा एटा दीटा ना एटा बाहु एटा कांध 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 वा कांध हैला ଜାଣିଲ ଆଉ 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 ହାତ ପକେଇଲେ ହାତ କହିଲେ ହେଲା ଏଠି ଜାଣିଲ କଣ କଣ ସବୁ ହେଲା କି ନାହିଁ ଏଇଟା ମୁଁ ଜଣକୁ ପଚାରିବି ହାତ କାଢ ଏଇଟା କଣ ମୁଁ ଯାହାକୁ ହାତ ଦେବି ସେ କହିବ ଠିକ ଅଛି ଏଇଟା କଣ କଣ ଏଇଟା କଣ ବଡି ଆକ୍ସିଡେଣ୍ଟ ଆଉ ଏଇଟା କଣ ଏଇଟା କଣ ଏଇଟା କଣ ତମେ ଏଇଟା ଆଇବ୍ରୋ ହଁ ହେଲା ଆଉ ହଁ ଏଇଟା କଣ ତାପରେ ଏଇଟା କଣ